ହେଲାନେ ବାହା ହେଲା ପରେ ବି ପରଘରି ହେଲା ପରେ ବି ବାପା ମାଙ୍କ ରହୁଛୁ ଏମିତି କି ସ୍ୱାମୀଙ୍କ ସହ ଝଗଡ଼ା କରିକି ବାପା ମାଙ୍କ ରହୁଛୁ। ଭାଇ ଲଗାତାଳି ଆପଣମାନେ ଶୁଣୁନାହାନ୍ତି ନା କଣ? ମ୍ୟାଡ଼ାମ କହିଲେ ପରା ବାହା ହେଲା ପରେ ବି ପରଘରି ହେଲା ପରେ ବି ସେମାନେ ବାପା ମାଙ୍କ ରହୁଛନ୍ତି। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମାଙ୍କ ରହୁଛନ୍ତି। ତ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ ଟି ନାଇଁ ଏକଦମ ମୁଁ କହୁନି ମ୍ୟାଡ଼ାମ କହିଲେ ନା ମ୍ୟାଡ଼ାମ କହିଲେ ବାହାଘର ଆଗରୁ ଆମେ ପୁଅମାନେ ବାପା ମାଙ୍କ ରହୁଥିଲେ ବାହାଘର ପରେ ଆମେ ପୁଅମାନେ ବାପା ମାଙ୍କ ରହୁନାହାନ୍ତି। ତ ମୋ କହିବା କଥା ହଉଛି ବାହାଘର ପରେ ସ୍ତ୍ରୀ ନାମକ ଜନ୍ତୁ ହେଇକି ଆମ ପାଖକୁ ଆସୁଛି କିଏ? ଏଇ ମାନେ ଟି ଆଜ୍ଞା ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗେ କହୁଥିଲେ ପାନରୁ ଚୂନ କଟିଲେ ଫୁର୍ସ ଖାଇବା ପିଇବା ଶୋଇବା ଏମିତିକି ଝାଡ଼ା ପରିସ୍କାର କିନ୍ତୁ ରୋଷେଇ କରବନି ଖାଇବୁ କେମିତି? ଖାଇବୁନି ତ ଝାଡ଼ା ଯିବୁ କେମିତି? ବାକି ପରିସ୍ରା କଥା ଏ କଥା ବି ଆପଣମାନେ ଶୁଣୁଥିବେ ହେଇଟି କାମ କରିକି ଶୁଣି ରଖ। ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଅ ଏ ଘରେ ପାଣି ତ ପାଇଁ ମିଳିବନି ଆଉ ପାଣି ପିଇବୁନି ପରିସ୍ରା କରିବୁ କେମିତି? ଏମିତି ଟେନସନରେ ପକେଇ ଦେବା ଆଜ୍ଞା ଆଖିକି ତ ନିଦ ଆସିବନି ଶୋଇବୁ କେମିତି? ତ ଆପଣମାନେ କୁହନ୍ତୁ ଆମେ ଆମ ବାପା ମାଆଙ୍କୁ ନେବୁ କେମିତି? ତମେ କଣ କହୁଛ? କେହି ଝିଅ କରିବେନି? ଗୋଟେ ବାଜ୍ୟ କଥା ନା ଆମେ ପୁରୁଷ କୋଟି ଆଜ୍ଞା ପୁରୁଷ ପୁଅ ଆମେ ପିତ୍ତଳ ଟିକା ଖସି ମାରି ଦେଲେ ସୁନା ପୁରୁଷ ପୁଅ ଆମେ ପିତ୍ତଳ ଟିକା ଖସି ମାରି ଦେଲେ ସୁନା ଝିଅ ଗୁଡାକ ଆଜ୍ଞା ମାଟିର ଟିକା ହାତରୁ ଖସିଲେ ଚୁନା। ଆରେ ଭାଇ ପୁଅ ଜନ୍ମ କରିକି ପେଟ କାଟି ମାନେ ତା ବାହୁରି ଭଳିକୁ ବଡ଼ ବୁଢ଼ାବୁଢ଼ୀ ହେଲେ ଚୁଟି ମୁଠା ଧରି ତା ପିଠିରେ ଶୋଇବେ ତା ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି ଶିକ୍ଷା ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି ନିଜ ଖୁସି ପାଇଁ ପରିବାର ବୋଲି କୁଳର ଇଜ୍ଜତ ଖାଆନ୍ତି। ଝିଅ ପରଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି ଖରାପ ଶୁଣିଲେ ସବୁ ସୁଖ ଛାଡ଼ି ବାପା ଘରକୁ ସେମାନେ ଥାଆନ୍ତି। ଆଜ୍ଞା ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ କହୁନାହାନ୍ତି ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ ହେଲେ ଝିଅ ବାହା ହେଲା ବେଳକୁ ଯୌତୁକ କମ୍ ଦମ ନେଇଥାଏ କାନ୍ଧ ତ ଦିଏନି କାନ୍ଦିବାକୁ ଭୁଲିଥାଏ। ଯେତେ ଯାହା କୁହ ବାହା ହେଲା ପରେ ପୁଅ ବାପା ମା ଭୁଲିଯାଏ। ଆଜ୍ଞା ପାଖରେ ଶୁଏ କାନରେ କୁହେ ତା କଥା ଟିକେ ଅନ୍ୟଥା ହୁଏ। ଏଇ କାନ ପଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ। ଝିଅ ମାନେ ଯଦି ଘର ଭାଙ୍ଗୁଛନ୍ତି ତାହେଲେ କାହିଁକି ହଉଛ ବାହା? ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା? ଆରେ ଆମେ ନଥିଲେ ତ ଅମଳ ନଥାନ୍ତା ପୁଅ ତ ସେଟା ଜୀବନ କଣଟା ଅମଳ ଆଉ ଥରେ ଅମଳ କଲ କଣ ଆମକୁ ଛାଡ଼ି ଅମଳ କଲା କେମିତି କରୁଛ? ୟାପରେ ଧୂପ ଜମିକରଣ ଧରିକି ବଇଛ ଲଙ୍ଗଳ ଆମର ଫାଳ ଆମର ଆମେ ସାର ଆମେ ବିହନ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ ଝିଅ ପିଲାକୁ ଅଚଳ ପଇସା ମୋଟେ ସିଆଡକୁ ଯାଆନା ନା ମୋଟେ ସିଆଡକୁ ଯାଆନା ଆମେ ଅଚଳ ଆମେ ଅଚଳ ଆରେ ତମେ ଦୁର୍ବଳ ଆମେ ସବଳ ତମେ ଆମକୁ କହୁଛ ଅଚଳ ତମେ ଦୁର୍ବଳ ଆମେ ସବଳ ଆମ ପାଦ ଛୁଇଁଲେ ତମର ମଙ୍ଗଳ ତମେ ଚାଷ ଜମି ଆମେ ଲଙ୍ଗଳ ଆମେ ଭାଲୁଆ ବନିକି ତମେ ଦେଶୀ ପୋଟଳ ତମେ ମାଟି ଆମେ ସାପଳ ତମେ ଆମକୁ କହୁଛ ଅଚଳ ଆମ ପାଇଁ ତମେ ଜଳ ପ୍ରଚଳ ଆମ ପାଇଁ ତମର ସବୁ କୁଶଳ ମୋ ସାମ୍ନାରୁ ଯାହା ଚଞ୍ଚଳ ମୋ ସାମ୍ନାରୁ ଯାହା ଚଞ୍ଚଳ ଢେଙ୍କିକୁ କାଠ ଭାବୁଛ ମନକୁ ଯାହା ଆସୁଛି ତାହା କହିଯାଉଛ ଦୁନିଆ ସାରା ହୋଇ ପଡିଛି ତମେ ଦୁର୍ବଳ ଆମେ ସବଳ ତମେ ଆମକୁ କହୁଛ ଆକ୍ଚୁଆଲି ତାଙ୍କର ଯିଏ ଦୋଷ ନାହିଁ ଦେଖନ୍ତୁ ଡାଇରେକ୍ଟଲି ନୁହଁ ଇନଡାଇରେକ୍ଟଲି ମୁଁ ଛୋଟିଆ କଥା କହିବି ଆପଣମାନେ ସମସ୍ତ ସଭ୍ୟ ଶିକ୍ଷିତ ଆପଣମାନେ ବୁଝିଯିବେ କଥା କହି ଦେଖା ଆଜିକାଲି ସିରିଏଲ ଦେଖୁଛି ବୋହୁ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ ବୋହୁ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ କମର ପାରୁନି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ କିଛି ତ କହୁନି ପୁଅ ବରଂ ମାଇକକୁ କହେ ଦେହ ଭାଙ୍ଗିଯିବ एसी खोली दे सुओ। थैंक यू वेरी मच। चलिए जनाब फिर तैयार की हमारी नेक्स्ट गाने के लिए भाई साहब अगले बार आप लोगों के एंटरटेनमेंट के लिए हम पेश करने जा रहे हैं एक